ଗୋଟିଏ ଗାଁରେ ଗୋଟେ ବୁଢ଼ା ଆଉ ବୁଢ଼ୀ ରହୁଥିଲେ। ତାଙ୍କର 5ଟି ଛୁଆ ପିଲା। ସେ ଛୁଆ ମଧ୍ୟରୁ 4ଟା ଝିଅ ଆଉ ଗୋଟେ ପୁଅ ଥିଲେ। ସେମାନେ ବେଶ ହସଖୁସିରେ ଦିନ ବିତାଉଥିଲେ। ଦିନେ ସ୍ୱାମୀ ସ୍ତ୍ରୀ ବସିଥିଲେ। ବସିବା ସମୟରେ କଥା ହଉ ହଉ ସ୍ୱାମୀ ସ୍ତ୍ରୀକୁ କହିଲା, ଆରେ ଆମେ ସିନା କମ୍ ପାଠ ପଢ଼ିଛେ, କିନ୍ତୁ ଆମ ଛୁଆ ପିଲାମାନଙ୍କୁ ଅଧିକ ପାଠ ପଢ଼େଇବା, ଭଲ ସ୍କୁଲରେ ଭଲ ପାଠ ପଢ଼ିବେ ଯେମିତି। ସ୍ତ୍ରୀ କହିଲା, ହଁ, ଆମେ ସିନା ସେମାନଙ୍କୁ ପାଠ ପଢ଼େଇବା, କିନ୍ତୁ ଆମ ପାଖରେ ତ କିଛି ନାହିଁ କି ଖାଇବା ପାଇଁ କି ପିନ୍ଧିବା ପାଇଁ କି ଟଙ୍କାଟିଏ ବି ନାହିଁ। ଆମେ କରିବା କ'ଣ? ସେ ଛୁଆମାନଙ୍କୁ ତ ଆମେ ପାଠ ପଢ଼େଇବା, କିନ୍ତୁ କେମିତି ପଢ଼େଇବା? ଆମ ପାଖରେ ଟଙ୍କା ଥିଲେ ତ ଆମେ ପଢ଼େଇବା ନା। ସ୍ୱାମୀ କହିଲା, ତମେ ଚିନ୍ତା କରନି, ଆମେ ଏତେ ପରିଶ୍ରମ କରିବା, ଏତେ ପରିଶ୍ରମ କରିବା କି ଆମେ ଆମ ଛୁଆମାନଙ୍କ ପାଇଁ ପାଠ ପଢ଼େଇବା ପାଇଁ ଟଙ୍କା ଯେମିତି ହେଲେ ବି ଆମକୁ ଯୋଗାଡ଼ କରିବା ପାଇଁ ହେବ। ଆମେ 2 ଜଣ ଯାକ କାମକୁ ପଳେଇବା ଓ ଆମେ 2 ଜଣ ବରଂ ନ ଖାଇଲେ ବି ଚଳିବ, କିନ୍ତୁ ଆମ ଛୁଆ ପିଲାମାନଙ୍କୁ ଯେମିତି କରି ବି ପାଠ ପଢ଼େଇବାର ଅଛି, ସେମାନେ ଯେମିତି ଭଲ ମଣିଷ ହୁଅନ୍ତୁ। ଆମେ ସିନା ଆମ ବାପା ମା' ଆମକୁ ଭଲ ପଢ଼େଇଲେନି କି ସ୍କୁଲ ବି ପଠେଇଲେନି, କିନ୍ତୁ ଆମ ଛୁଆ ପିଲାମାନଙ୍କୁ ଆମେ ଭଲସେ ପାଠ ପଢ଼େଇବା। ତାପରେ ସ୍ତ୍ରୀ କହିଲା, ହଉ ଠିକ୍ ଅଛି, କାଲିଠୁ ଆମେ କାମକୁ ପଳେଇବା। ସ୍ୱାମୀ ସ୍ତ୍ରୀ ସକାଳୁ ଉଠି କାମକୁ ପଳେଇଲେ ଓ ଛୁଆ ପିଲା ଗାଧେଇ ପାଧେଇକି ଟିକେ ତାଙ୍କର ଘରେ ଟିକେ ଭାତ ଥିଲା, ସେମାନେ ବାଣ୍ଟିକି ଖାଇଦେଲେ। ଏମିତି କିଛି ଦିନ ହେଲା। ସ୍ୱାମୀ ସ୍ତ୍ରୀ ରୋଜଗାର କଲେ, ଟଙ୍କା ଯୋଗାଡ଼ କଲେ ଏବଂ ଭାବିଲେ କି ବଡ଼ ଝିଅକୁ ପାଖ ପାଖ ସହରରେ ପାଠ ପଢ଼େଇବେ ବୋଲି। କିଛି ଦିନ ପରେ ବଡ଼ ଝିଅର ଆଡ଼ମିସନ୍ ହେଇଗଲା ଏବଂ ହଷ୍ଟେଲ ଆଡ଼ମିସନ୍ ବି ହେଇଗଲା। ବଡ଼ ଝିଅକୁ ହଷ୍ଟେଲରେ ଛାଡ଼ିକି ଆସିଲେ ବାପା ମା' ଏବଂ ମଝିରେ ମଝିରେ କେବେ କେବେ ବାପା ମା' ବଡ଼ ଝିଅଙ୍କୁ ଦେଖା କରିବା ପାଇଁ ଯାଆନ୍ତି ଏବଂ କହନ୍ତି ତାଙ୍କ ବଡ଼ ଝିଅକୁ, ମାଆରେ ତୁ ଭଲସେ ପାଠ ପଢ଼, ଆମେ ତମ ସବୁକିଛି ପୂରଣ କରିବୁ, କିନ୍ତୁ ତମେ ଭଲସେ ପାଠ ପଢ଼। ଏମିତି କିଛି କରିବନି ଯେମିତିକି ଆମ ବାପା ମାଆଙ୍କର ମୁହଁ ତଳକୁ ହେଇଯିବ ବୋଲି। ବଡ଼ ଝିଅ କୁହେ, ବାପା ମା' ତମେମାନେ ଚିନ୍ତା କରନି ମୋ ପାଇଁ, ମୁଁ ଭଲ ପାଠ ପଢ଼ିବି କି ଭଲ ଚାକିରି କରିବି। ମୁଁ ତମମାନଙ୍କର କେବେ ବି ମୁହଁ ତଳ କରିବିନି, ମୁଁ ଭଲ ପାଠ ପଢ଼ିବି ବୋଲି କୁହେ। ବାପା ମା' ତାଙ୍କର କଥା ଶୁଣି ବହୁତ ଖୁସି ହୁଅନ୍ତି ଏବଂ ଭାବନ୍ତି ମନେ ମନେ, ଯା ହଉ ଆମେ ତ ଗରିବ ଲୋକ, କିନ୍ତୁ ଆମେ ଏତିକି ହେଲେ ବି ଆମେ ଆମ ଛୁଆକୁ ପାଠ ପଢ଼ଉଛୁ ବୋଲି। ବହୁତ ଖୁସି ହୁଅନ୍ତି ବାପା ମା'। ତାପରେ ଘରକୁ ଫେରନ୍ତି। ଘରେ ଆସିକି ଦେଖନ୍ତି ଖାଇବା କି ପିଇବା କିଛି ବି ନାହିଁ। ସେମାନେ ପୁଣି ମନ ଦୁଃଖ କରନ୍ତି, ଭାବନ୍ତି ଗୋଟେ ଛୁଆ ପାଇଁ ତ ଆମେ ସବୁକିଛି କରିଲେ, ଆଉ 4ଟା ଛୁଆମାନଙ୍କ ପାଇଁ କେମିତି କ'ଣ କରିବା? ପୁଣି ରାତି ସାରା ସେମାନେ ଭୋକରେ ଶୁଅନ୍ତି। ପୁଣି ସକାଳ ହେଲା ବେଳକୁ ସ୍ତ୍ରୀ ଲୋକଟି ଆଉ କାହା ଘରେ ବାସନ ମାଜେ ଏବଂ ତାଙ୍କ ଛୁଆ ପିଲାମାନଙ୍କ ପାଇଁ ଖାଇବା ନେଇକି ଆସେ ଓ ଛୁଆ ପିଲା ଖାଆନ୍ତି। ଖାଇସାରିକି ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କାମକୁ ପଳାନ୍ତି। ଏମିତି କିଛି ଦିନ କାମ କରିଲା ପରେ ସେମାନେ ଭାବନ୍ତି, ଏବେ ତ ବଡ଼ ପୁଅର ବି ସ୍କୁଲ ଆଡ଼ମିସନ୍ କରିବା, ଯେମିତିକି ସେ ଭଲ ପାଠ ପଢ଼ୁ ବୋଲି। ଆଉ ପୁଅକୁ ବି ତାଙ୍କର ପାଖ ଗାଁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆଡ଼ମିସନ୍ ପାଇଁ ସେମାନେ ଗଲେ ଏବଂ ଆଡ଼ମିସନ୍ ବି କରିଦେଲେ।